ଶୁଭ ସନ୍ଧ୍ୟା। ଦେଶ ବିଦେଶର ଆଠଟି ବଡ଼ ମୁଖ୍ୟ ଖବର। କ୍ରମାଗତ 3 ମାସ ହ୍ରାସ ପାଇବା ପରେ ବଢ଼ିଲା ଏଲ୍ପିଜି ସିଲିଣ୍ଡରର ଦର। କ୍ରମାଗତ 3 ମାସ ହ୍ରାସ ପାଇବା ପରେ ସୋମବାରଠାରୁ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧି ପାଇଛି। ଆଜି ମେଟ୍ରୋ ସହରମାନଙ୍କରେ ଅଣରିହାତି ଏଲ୍ପିଜି ସିଲିଣ୍ଡର ପିଛା 37 ଟଙ୍କା ବୃଦ୍ଧି ପାଇଛି। ଜୁନ୍ ମାସରେ ଆନ୍ତର୍ଜାତିକ ବଜାରରେ ଏଲ୍ପିଜିର ମୂଲ୍ୟ ବଢ଼ିଥିବାରୁ ସିଲିଣ୍ଡର ପିଛା ଦର ବୃଦ୍ଧି କରାଯାଇଛି ବୋଲି ଦେଶର ସର୍ବବୃହତ୍ ଇନ୍ଧନ ଯୋଗାଣକାରୀ ପ୍ରତିଷ୍ଠାନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ କହିଛି। ଆଜି ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର 11.50, ଚେନ୍ନାଇରେ 37, କୋଲକାତାରେ ଟଙ୍କା 29.50 ଏବଂ ମୁମ୍ବାଇରେ 11.50 ବୃଦ୍ଧି ପାଇଛି। ଏହି ଦର ଜୁନ୍ 1 ତାରିଖରୁ ଲାଗୁ କରାଯାଇଥିବା ପ୍ରକାଶ। ଦର ବୃଦ୍ଧି ପରେ ସମ୍ପ୍ରତି ଏଲ୍ପିଜି ସିଲିଣ୍ଡରର ଦର ଦିଲ୍ଲୀରେ 593, କୋଲକାତାରେ 616, ମୁମ୍ବାଇରେ 590.50 ଏବଂ ଚେନ୍ନାଇରେ 606.50 ରହିଛି। ଆନ୍ତର୍ଜାତିକ ଦର ଏବଂ ଡଲାର ଟଙ୍କା ବିନିମୟ ମୂଲ୍ୟକୁ ବିଚାର କରି ପ୍ରତି ମାସର ଆରମ୍ଭରେ ଏଲ୍ପିଜି ଦର ସଂଶୋଧନ କରାଯାଏ। ଗତ କେତେ ମାସ ହେବ ଆନ୍ତର୍ଜାତିକ ବଜାରରେ ଏଲ୍ପିଜି ଦର ଖୁବ୍ ହ୍ରାସ ପାଇଥିଲା। ଏହି କାରଣରୁ ଭାରତରେ ସିଲିଣ୍ଡର ଦର ଗତ 3 ମାସ ହେଲା କ୍ରମାଗତ ହ୍ରାସ ପାଇ। ପରବର୍ତ୍ତୀ ବୁଲେଟିନ୍। ବର୍ଷା ଓ ବଜ୍ରପାତ ନେଇ 16 ଜିଲ୍ଲାକୁ ସତର୍କ ସୂଚନା ଜାରି। ଝାଡ଼ଖଣ୍ଡ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ଏ ନେଇ ରାଜ୍ୟର 16 ଜିଲ୍ଲାକୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା କରିଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ସମ୍ବଲପୁର, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ ବର୍ଷା ସହିତ ବଜ୍ରପାତର ଆଶଙ୍କା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ। ପରବର୍ତ୍ତୀ ବୁଲେଟିନ୍। ରାଜ୍ୟରେ 2104 କରୋନା ପଜିଟିଭ୍ ଚିହ୍ନଟଙ୍କ ମଧ୍ୟରୁ ଜାଣନ୍ତୁ କେଉଁ ଜିଲ୍ଲାରେ ଅଛନ୍ତି କେତେ ଜଣ ଆକ୍ରାନ୍ତ। ରାଜ୍ୟରେ ଆଜି ପୁଣି 156 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 153 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 3 ଜଣ ସ୍ଥାନୀୟ ସଂକ୍ରମିତ ଥିବା ଜଣାଯାଇଛି। ଆଜି 19 ଜିଲ୍ଲାରୁ ଆଜି ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ଏବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରୁ କେତେ ଜଣ ଆକ୍ରାନ୍ତ ଅଛନ୍ତି। ଏବେ ଗଞ୍ଜାମ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 431, ବାଲେଶ୍ୱରରେ 146, ଯାଜପୁରରେ 280, କଟକରେ 120, ସୁନ୍ଦରଗଡ଼ରେ 107, ପୁରୀରେ 91, କେନ୍ଦ୍ରାପଡ଼ାରେ 139, ଅନୁଗୁଳରେ 25, ଖୋର୍ଦ୍ଧାରେ 140, ଦେବଗଡ଼ରେ 32, ଭଦ୍ରକରେ 120, ନୟାଗଡ଼ରେ 68, ଜଗତସିଂହପୁରରେ 82, ନୂଆପଡ଼ାରେ 33, ବଲାଙ୍ଗୀରରେ 82, ବୌଦ୍ଧରେ 42, ଅନୁଗୁଳରେ 25, କେନ୍ଦୁଝରରେ 26, ମାଲକାନଗିରିରେ 21, ମୟୂରଭଞ୍ଜରେ 26, କଳାହାଣ୍ଡିରେ 20, କନ୍ଧମାଳରେ 22, ଗଜପତିରେ 36, କୋରାପୁଟରେ 7, ଢେଙ୍କାନାଳରେ 19, ଝାରସୁଗୁଡ଼ାରେ 7 ଓ ସମ୍ବଲପୁରରେ 11। ପରବର୍ତ୍ତୀ ବୁଲେଟିନ୍। ଆଜିଠୁ One Nation One Ration Card। ପ୍ରବାସୀ ଶ୍ରମିକ ତଥା ଗରିବ ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଆଜିଠାରୁ ଦେଶରେ ଲାଗୁ ହେବ One Nation One Ration Card। Corona ସଙ୍କଟ ଭିତରେ ପ୍ରବାସୀ ଶ୍ରମିକ ଏବଂ ଗରିବ ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଆଜିଠାରୁ ସାରା ଦେଶରେ One Nation One Ration Card, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଏଣିକି ଆପଣ ଯେଉଁ ସ୍ଥାନରେ ଥିଲେ ବି ରାସନ ସାମଗ୍ରୀ ଯେକୌଣସି କଣ୍ଟ୍ରୋଲ ଦୋକାନରୁ ଉଠାଇ ପାରିବେ। 23ଟି ରାଜ୍ୟରୁ 76 କୋଟି ହିତାଧିକାରୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ବ୍ୟବସ୍ଥା ଲାଗୁ। ଏହି ଯୋଜନା ବଣ୍ଟନ ସହ ଜଡ଼ିତ ଜନସଂଖ୍ୟାର 83% ଲୋକଙ୍କୁ ସାମିଲ କରାଯିବ। 23ଟି ରାଜ୍ୟରେ ଥିବା 76 କୋଟି ରାସନ କାର୍ଡ଼ଧାରୀ, ଯାହା ସମୁଦାୟ ପିଡ଼ିଏସ୍ ଜନସଂଖ୍ୟାର 83%, ଅଗଷ୍ଟ 2020 ସୁଦ୍ଧା ଜାତୀୟ ପୋର୍ଟବିଲିଟି ଅଧୀନରେ ଆସିବେ। ମାର୍ଚ୍ଚ 2021 ପୂର୍ବରୁ 100% ଜାତୀୟ ପୋର୍ଟାବିଲିଟି ହାସଲ କରାଯିବ। ଆପଣଙ୍କୁ କେବଳ ରାସନ କାର୍ଡ଼ ସହ ଆଧାର ଲିଙ୍କ କରିବାକୁ ହେବ। ଓଡ଼ିଶାରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ଭୁବନେଶ୍ୱର ମହାନଗର ନିଗମରୁ ଏହି ବ୍ୟବସ୍ଥା ଲାଗୁ ହେବ। ଏହାକୁ ଲାଗୁ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ପ୍ରଥମ ପର୍ଯ୍ୟାୟରୁ ପାଇଲଟ ବେସିସ୍ରେ ଭୁବନେଶ୍ୱର ମହାନଗର ନିଗମରୁ ଏହା ଆରମ୍ଭ ହେବ। ପରେ ଏହାକୁ ସାରା ରାଜ୍ୟରେ ଲାଗୁ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣପଟେ। 2018 ଗାନ୍ଧୀ ଜୟନ୍ତୀ ଦିନ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଥିବା 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯାଇଛି। ତେଣୁ ଏହି ହିତାଧିକାରୀଙ୍କ ରାସନ କାର୍ଡ଼ଧାରୀଙ୍କୁ ଆଧାର ଲିଙ୍କ କରି One Nation One Ration Card ଯୋଜନାରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ହିତାଧିକାରୀଙ୍କୁ କ'ଣ ମିଳିବ ସୁବିଧା? ଯେକୌଣସି ସହର ବା କଣ୍ଟ୍ରୋଲ ଦୋକାନରୁ ମିଳିପାରିବ ରାସନ ସାମଗ୍ରୀ। ରାସନ ପାଇଁ ଆଉ ନିଜସ୍ୱ ଠିକଣାକୁ ଯିବା ପାଇଁ ପଡ଼ିବ ନାହିଁ। ରାସନ କାର୍ଡ଼ ଜରିଆରେ ଚାଉଳ, ଗହମ, କିରୋସିନି ଭଳି ସାମଗ୍ରୀ ଉଠାଇ ହେବ। ଏହାରି ଭିତରେ ରାସନ କାର୍ଡ଼କୁ ଆଧାର ଲିଙ୍କ ପାଇଁ ଧରପଗଡ଼ ଆରମ୍ଭ କରିଛନ୍ତି ସରକାର। ସବୁ ରାସନ କାର୍ଡ଼କୁ ଆଧାର ଲିଙ୍କ କରିବା ପାଇଁ ବିଭାଗ ପକ୍ଷରୁ ଏନେଇ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ କିଏ ଯୋଗ୍ୟ ଏବଂ କିଏ ଅଯୋଗ୍ୟ ତାହା ଚିହ୍ନଟ କରିବାରେ ଅସୁବିଧା ରହିବ ନାହିଁ। ପରବର୍ତ୍ତୀ ବୁଲେଟିନ୍। ଅନଲାଇନରେ ଯୁକ୍ତ 2 ଖାତା ଦେଖା ଆରମ୍ଭ, 65 ଅଧ୍ୟାପିକା ଅଧ୍ୟାପକ ନିଯୁକ୍ତି। ଯୁକ୍ତ 2 ପରୀକ୍ଷାର ଉତ୍ତର ଖାତା ଦେଖା ସୋମବାରଠାରୁ ଆରମ୍ଭ ହୋଇଛି। କେବଳ ଅନଲାଇନରେ ଭୁବନେଶ୍ୱର ଏବଂ କଟକରେ ଖାତା ଦେଖାଯାଉଛି। କଟକ ଲିଙ୍କ ରୋଡ୍ ସ୍ଥିତ ଏକ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ ଖାତା ଦେଖା ପାଇଁ ବ୍ୟବସ୍ଥା କରାଯାଇଛି। ଏହି କେନ୍ଦ୍ରରେ 64ଟି କମ୍ପ୍ୟୁଟର ଥିବାବେଳେ 65 ଜଣ ଅଧ୍ୟାପିକା ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି। ଦିନକୁ ଦୁଇଟି ସିଫ୍ଟରେ ସେମାନେ ଖାତା ଦେଖିବେ। ସକାଳ 7:30ରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 1:30ରୁ 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। ପ୍ରଥମ ଦିନରେ ବିଜ୍ଞାନ ବିଭାଗର ଇଂରାଜୀ ବିଷୟର ଖାତା ଦେଖାଯାଉଥିବା ବେଳେ ମାତ୍ର 10 ଜଣ ମୂଲ୍ୟାୟନକାରୀ ଆସିଛନ୍ତି। ଅପରପକ୍ଷରେ କୋଭିଡ ଗାଇଡଲାଇନ୍ସ ପାଳନ ସହ ସାମାଜିକ ଦୂରତା ଏବଂ ବିଶୋଧନ କର। ପରବର୍ତ୍ତୀ ବୁଲେଟିନ୍। ସଂକ୍ରମଣ ପାଇଁ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଦାୟୀ, କହିଲା ଶିବସେନା। ମୁମ୍ବାଇରେ କରୋନା ସଂକ୍ରମଣ ବଢ଼ିବା ପାଇଁ ଫେବୃଆରୀର ଅହମ୍ମଦାବାଦରେ ଅନୁଷ୍ଠିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମକୁ ଦାୟୀ କରିଛି ଶିବସେନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାଗତ ନିମନ୍ତେ ଅହମ୍ମଦାବାଦର ଆୟୋଜିତ ବିଶାଳ କାର୍ଯ୍ୟକ୍ରମ ପରେ ପ୍ରଥମ ଗୁଜରାଟ ଏବଂ ପରେ ମୁମ୍ବାଇ ଏବଂ ଦିଲ୍ଲୀରେ ଅଧିକ ସଂକ୍ରମଣ ହୋଇଥିଲା ବୋଲି ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ମୁକାବିଲାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣି ବିଜେପି ଏବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଥିବା ବେଳେ ଶିବସେନା ଏବେ ବିଜେପିକୁ ସଂକ୍ରମଣ ପାଇଁ ଦାୟୀ କରିବାକୁ ରାଜନୀତି ଉଷ୍ମ ହୋଇ ଉଠିଛି। ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ ଏବଂ ରୋଡ୍ ଶୋ ପାଇଁ ମୁମ୍ବାଇରୁ ଲୋକଙ୍କ ଯାତାୟାତ ବଢ଼ିଥିଲା ଏବଂ ସଂକ୍ରମଣ କାୟା ବିସ୍ତାର କରିବା ପରେ ଏହା ମଧ୍ୟ ଏକ ବଡ଼ କାରଣ ବୋଲି ରାଉତ କହିଛନ୍ତି। କେନ୍ଦ୍ର ସରକାରଙ୍କୁ ମଧ୍ୟ ଶିବସେନା ନେତା ରାଉତ କଡ଼ା ସମାଲୋଚନା କରି କହିଛନ୍ତି ଯେ ଲକଡାଉନ କାର୍ଯ୍ୟକାରୀ କରିବା ଚିନ୍ତିତ ଯୋଜନା ପ୍ରସ୍ତୁତ କରାଯାଇ ନଥିଲା ଏବଂ ବେପରୁଆ ଭାବେ ଏହାକୁ ରାଜ୍ୟମାନଙ୍କ ଉପରେ ଲଦି ଦିଆଯାଇଥିଲା। ଏଭଳି ପରିସ୍ଥିତି ଯୋଗୁଁ ଲୋକେ ନାହିଁ ନଥିବା ହଟହଟାର ସମ୍ମୁଖୀନ ହୋଇଛନ୍ତି ବୋଲି ରାଉତ କହିଛନ୍ତି। ପରବର୍ତ୍ତୀ ବୁଲେଟିନ୍। ପଙ୍ଗପାଳ ଯୋଗୁଁ 350 ବର୍ଷ ତଳେ ମଦୁରାଇ ଚାଷ ଜମି ଯାଇଥିଲା ଉଜୁଡ଼ି। ଦେଶରେ ଏବେ ପାକିସ୍ତାନୀ ପଙ୍ଗପାଳଙ୍କ ଆତଙ୍କ ଦେଖାଦେଇଛି। ପଙ୍ଗପାଳ ଯୋଗୁଁ ପଞ୍ଜାବ, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଆଦି ରାଜ୍ୟରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହିଭଳି ପଙ୍ଗପାଳ ଆତଙ୍କ ତାମିଲନାଡୁର ମଦୁରାଇରେ 350 ବର୍ଷ ତଳେ ଦେଖାଦେଇଥିଲା। 17 ଶତାବ୍ଦୀରେ ପଙ୍ଗପାଳ ମଦୁରାଇର ଚାଷ ଜମିକୁ ଉଜାଡ଼ି ଦେଇଥିଲା। ଖାଦ୍ୟଶସ୍ୟର ଘୋର ଅଭାବ ଦେଖାଦେଇଥିଲା। ଏଠାରେ 3 ବର୍ଷ ପର୍ଯ୍ୟନ୍ତ ମରୁଡ଼ି ପଡ଼ିଥିଲା। ଏ ସମ୍ପର୍କରେ ଜେ ଏନ୍ ନେଲସନଙ୍କ ଦ୍ୱାରା ରଚିତ ପୁସ୍ତକ ପଲିଟିକାଲ ହିଷ୍ଟ୍ରି ଅଫ୍ ମଦୁରାଇ କଣ୍ଟ୍ରିରେ ଉଲ୍ଲେଖ କରାଯାଇଛି। ଏହି ପୁସ୍ତକ 1866ରେ ପ୍ରକାଶିତ ହୋଇଥିଲା। 1662ରୁ 1682 ମଧ୍ୟରେ ରାଜା ଚକନାଥର ନାୟକଙ୍କ ଶାସନ ସମୟରେ ମଦୁରାଇର ଚାଷ ଜମିରେ ପଙ୍ଗପାଳ ଆକ୍ରମଣ ହୋଇଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ ପଙ୍ଗପାଳ ମଦୁରାଇ ଆକାଶକୁ ଆଚ୍ଛାଦିତ କରିଥିଲେ। ପଙ୍ଗପାଳ ହଟାଇବାରେ ଚାଷୀ ଅସଫଳ ରହିଥିଲେ। ସେମାନେ ଚାଷ ଜମିରେ ଫସଲ ନଷ୍ଟ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଲୋକେ ଖାଇବାକୁ ପାଇନଥିଲେ ବୋଲି ପୁସ୍ତକରେ ଦର୍ଶା। ପରବର୍ତ୍ତୀ ବୁଲେଟିନ୍। ଅପରେସନ୍ ସମୁଦ୍ର ସେତୁ, ଆଇଏନ୍ଏସ୍ ଜଳାଶ୍ୱରରେ କଲମ୍ବୋରୁ 700 ଭାରତୀୟ ଫେରିବେ ସ୍ୱଦେଶ। କରୋନା ସଂକ୍ରମଣ ଯୋଗୁଁ ପୃଥିବୀରେ ସଙ୍କଟ ଜାରି ରହିଛି। ସଂକ୍ରମଣରୁ ଦୂରେଇ ରହିବା ପାଇଁ ବହୁ ଦେଶରେ ଲକଡାଉନ୍ ଘୋଷଣା କରାଯାଇଛି। ଏପରିସ୍ଥଳେ ବିଭିନ୍ନ ଦେଶରେ ବିଦେଶୀମାନେ ଅଟକି ରହିଛନ୍ତି। ବିଦେଶରେ ଅଟକି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ବନ୍ଦେ ଭାରତ ମିଶନ ଅନ୍ତର୍ଗତ ନୌସେନା ପକ୍ଷରୁ ଅପରେସନ୍ ସମୁଦ୍ର ସେତୁ ଅଭିଯାନ ଜାରି ରହିଛି। କଲମ୍ବୋରେ ଅଟକି ଥିବା 700 ଭାରତୀୟ ଆଇଏନ୍ଏସ୍ ଜଳାଶ୍ୱରେ ତାମିଲନାଡୁର ଟୁଟିକୋରିନ୍ ବନ୍ଦରରେ ଆସି ପହଞ୍ଚିବେ। ସୋମବାର ସକାଳେ ଆଇଏନ୍ଏସ୍ ଜଳାଶ୍ୱ କଲମ୍ବୋ ବନ୍ଦରରେ ପହଞ୍ଚିଛି। ମାଳଦ୍ୱୀପରେ ଅଟକି ରହିଥିବା 700 ଭାରତୀୟ ମଧ୍ୟ ଜଳାଶ୍ୱରେ ସ୍ୱଦେଶ ଫେରିବେ ବୋଲି ନୌସେନା ପକ୍ଷରୁ ସୂଚନା।